ସ୍କୁଲ ଉପରେ ବୁଲିଲା ଡ୍ରୋଜର, ଜାଗା ମାଲିକଙ୍କ ଦାଦାଗିରି। ସ୍କୁଲ ଖୋଲିବା ପୂର୍ବରୁ ଭାଙ୍ଗିଦେଲେ। ଅନ୍ଧାରରେ ଏବେ ସ୍କୁଲର 300 ପିଲାଙ୍କ ଭବିଷ୍ୟତ। ଇଏ ହେଉଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିର। ସ୍କୁଲ ଘର ତିଆରି ହୋଇଥିବା ଜାଗାଟି ବିନୋଦ ଚନ୍ଦ୍ର ମହାନ୍ତିଙ୍କର। ତାଙ୍କ ଜମିରେ 2004 ମସିହାରୁ ସ୍କୁଲ ତିଆରି ହୋଇଛି। ସ୍କୁଲ ବାବଦକୁ 15 ଲକ୍ଷ ଟଙ୍କା ଦେଇଥିଲେ ଲକ୍ଷ୍ମୀ ପାଣିଗ୍ରାହୀଙ୍କ ସ୍ୱାମୀ। ହେଲେ ତାଙ୍କର ମୃତ୍ୟୁ ପରେ ବିନୋଦ ଟଙ୍କାକୁ ହଡପ କରିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ହଠାତ୍ ଜାଗା ମାଲିକ ଜାଗା ଛାଡିବାକୁ କହିଥିଲେ। ଲକଡାଉନ ସମୟରେ ସ୍କୁଲ ପାଇଁ ଭଡ଼ା ମିଳିବା ଅସମ୍ଭବ। ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କିଛି ଦିନର ସମୟ ମାଗିଥିଲେ ମଧ୍ୟ ଶୁଣିନଥିଲେ ବିନୋଦ। ଗତକାଲି ରାତି ଅଧରେ 50ରୁ ଅଧିକ ଗୁଣ୍ଡା ଲଗାଇ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ସେପଟେ ପ୍ରିନ୍ସିପାଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜମି ମାଲିକ। ଆମେ ବାଲକୁନିରେ ଠିଆ ହେଇ ଦେଖିଲୁ, ଧଡ଼ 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 କ'ଣ ହେଉଛି, ଆବାଜ ବହୁତ ଜୋର। ଆମେ ଆସି ଦେଖିଲା ବେଳକୁ ଏ ଗେଟ୍ ଭଙ୍ଗା ହେଉଛି, ଇଏ ସବୁ ଏଇଟା ଭାଙ୍ଗିକି ବହୁତ ସମୟ ବି ଲାଗିଛି ଭାଙ୍ଗିକି, ଆ ଭିତରକୁ ବସିଲେ ବସିକି ଏଗୁଡ଼ା ସବୁ ଭାଙ୍ଗିଲେ। 15 ଲକ୍ଷ ଟଙ୍କା ଦେଇଥିଲେ ଆମ ଘରବାଲା ଓନରକୁ, ଦେଲା ଫଳରେ ମଧ୍ୟ ସେ ରିଟର୍ନ କଲେନି। ଡ୍ରୋଜର ଆସିଥିଲା ଆଉ 50 ଜଣ ଖଣ୍ଡେ ଆସିଥିଲେ ଆଜ୍ଞା। ମୁଁ ଓନର ଆମ ବିନୋଦ ଚନ୍ଦ୍ର ମହାନ୍ତି, ତାଙ୍କ ପୁଅ ସୌମ୍ୟ ରଞ୍ଜନ ମହାନ୍ତି। ମୁଁ କ'ଣ କରିବି, ସରକାରଙ୍କୁ ନିବେଦନ କରୁଛି, ମୋ ସ୍କୁଲକୁ ଦେଖନ୍ତୁ, ମୋ ପିଲାଙ୍କୁ ଦେଖନ୍ତୁ, ମୋତେ ସହାୟତା କରନ୍ତୁ। ମୁଁ ତାକୁ କହିଲି, ମାନେ 2 ବର୍ଷ ହେଲାଣି ମୁଁ ତାକୁ କହୁଛି ଯେ ଘର ଖାଲି ଘର। ମୁଁ କହିଥିଲି ଅନ୍ୟ ଜଣକୁ ଭାଙ୍ଗିବା ପାଇଁ କହିନଥିଲି, ମୁଁ ତ କହିବି ମୁଁ କରିନି, ଆପଣ ମୋର ତ ଭିଡ଼ିଓ ରେକର୍ଡିଂ ହେଲା କହିବେ, ସେ ତ ନିହାତି ମିଛ କହିବେ। ନାଇଁ ନାଇଁ, ଆଲିଗେସନ ଥାଉ, ମୁଁ ତ କହିବି ମୁଁ ଭାଙ୍ଗିନି। ସେପଟେ ସ୍କୁଲ ଭଙ୍ଗାଯିବା ପରେ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। କରୋନା ପାଇଁ ଗତ ବର୍ଷ ଅନଲାଇନ୍ରେ ପାଠ ପଢ଼ିଛନ୍ତି, ଆସନ୍ତା 26ରୁ ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ଆଶା ରଖିଥିଲେ। ହେଲେ ସ୍କୁଲ ଭାଙ୍ଗିଯିବା ପରେ ଏବେ କିଭଳି ପାଠ ପଢ଼ିବେ ସେ ନେଇ ପ୍ରଶ୍ନ କରିଛନ୍ତି। ସେପଟେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେବା ଆଗରୁ ପ୍ରଶାସନର ଉଚିତ ପଦକ୍ଷେପ ପାଇଁ ଦାବି କରିଛନ୍ତି ଅଭିଭାବକ। ସ୍ଥାନୀୟ ପୂର୍ବତନ କର୍ପୋରେଟର ମଧ୍ୟ ଭଡ଼ାଟିଆ ଗୁଣ୍ଡାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆମେ ପୁରା KG 1 ଏଇ ସ୍କୁଲରେ ପଢ଼ି ଆସୁଛୁ, ଦେଖନ୍ତୁ ଆମେ KG 1 କାଲି ବି ଅନଲାଇନ୍ କ୍ଲାସ୍ ହେଇଥିଲା, ଆଜି ବି ହେଇଥାନ୍ତା, ଏଇ ଅନଲାଇନ୍ କ୍ଲାସ୍ ହେଇଥାନ୍ତା, କିନ୍ତୁ ସ୍କୁଲ ଭଙ୍ଗାରୁଜା ଯୋଗୁଁ ଆମ ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଇପାରିଲାନି। ଆମେ ଏଇନା ପଢ଼ିପାରିବୁନୁ, ଆମର 10th କ୍ଲାସ୍ର ଯେଉଁ ରିଜଲ୍ଟ ଏବେ ହେବ ଯାହା, ଏ ପାଇଁ ଦାୟୀ କିଏ ହେବ? ପିଲାମାନଙ୍କର ଅନଲାଇନ୍ ପାଠ ପଢ଼ା ହେଉଥିଲା, ତା'ପରେ ଏଇ ଲକଡାଉନ୍ ସଟଡାଉନ୍ ରହିଲା, ଗତ ବର୍ଷ ପିଲା ବି ସେମିତି ହଇରାଣ ହୋଇକି ପଢ଼ିଛନ୍ତି, ଏ ବର୍ଷ ବି ମୋ ପିଲାଗୁଡ଼ା ହଇରାଣ ହେଉଛନ୍ତି, କେମିତି ପାଠ ପଢ଼ିବେ ଯେ ସ୍କୁଲ ଭାଙ୍ଗିଦେଲେ, ଆଉ 6 ମାସ ରହିଲା ମେଟ୍ରିକ୍ ପରୀକ୍ଷା, ପିଲା କେମିତି ପରୀକ୍ଷା ଦେବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଏଇ ଅଞ୍ଚଳରେ ପ୍ରାୟତଃ ଏମିତି ରାତି ଅଧରେ ଭାଙ୍ଗିକି ଲୋକ ନେଇଯାଉଛନ୍ତି, ବିଭିନ୍ନ ଏମିତି ଘଟଣା 2-3ଟା ଘଟଣା ଏମିତି ହୋଇଗଲାଣି, ଓ ତାଙ୍କ JCB ଆଣିକି କୋଠା ଘର ଭାଙ୍ଗି ଦେଉଛନ୍ତି, ଆଉ ଭାଙ୍ଗି ଦେଉଛନ୍ତି, ଜିନିଷପତ୍ର ନେଇଯାଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରାପଡ଼ୁନାହାନ୍ତି। କାରଣ ଭୁବନେଶ୍ୱର ଗୋଟେ ରାଜଧାନୀ, ଓଡ଼ିଶାର ରାଜଧାନୀ, ଓ ପୁଲିସ ତାଙ୍କ ଭିତରେ ପଶିକି ସେ ଯେଉଁ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର ପର୍ଦ୍ଦାଫାସ କରିବା ଦରକାର। ନାଇଟ୍ କର୍ଫ୍ୟୁ କଟକଣାରେ ଦୁର୍ବୃତ୍ତମାନେ ବୁଲ୍ଡୋଜର ଲଗାଇ ସ୍କୁଲ ଘର ଭାଙ୍ଗିଦେଲେ, ହେଲେ ପୋଲିସ ଜାଣିପାରିଲାନି କେମିତି ଜାଗା ବାଡ଼ିକୁ ନେଇ ବିବାଦ ଅଛି। ଆଇନର ଆଶ୍ରୟ ନ ନେଇ ଆଇନ ହାତମୁଠାକୁ ନେଇ ଭଙ୍ଗାରୁଜା କରିବା କେତେ ଦୂର ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ TV।